ମୋ ନାଁ ହେଲା ସୁମନ୍ତ ଦାସ, ମୋର ହାଟସାହି ମୌଜାରେ ମୁଁ ଅର୍ଗାନିକ ଚାଷ କରିଛି, ମୋର ଗାଈ ରଖିଛି। ନା ବସିବାର ଉଦ୍ଦେଶ୍ୟ ଏଇଆ ହେଉଛି, ଆମେ 2.5 ବର୍ଷ ହେଲା ଚୁଙ୍ଗୁଡ଼ି, ଯେଉଁ ବେଆଇନ ଚୁଙ୍ଗୁଡ଼ି ଘେର ସିଆଡ଼େ ଗଢ଼ି ଉଠିଛି, ତାକୁ ଆମେ 2.5 ବର୍ଷ ହେଲା ଅପୋଜ୍ କରୁଛୁ। ସିଏ ଆଜି 1 ଏକରରୁ 2 ଏକରରୁ ଆସି 50 ଏକର ଧରିଲେଣି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି କରୁନାହିଁ। ଏବେ ଯେଉଁ ନୂଆ ଆମେ ବେଶିକ ଆମର ଯେତେ କ୍ଷୟକ୍ଷତି ହେଲା ପରେ 3-4 ମାସ ହେଲା ଆମେ ଆଙ୍କ ପଛରେ ପଡ଼ିଛୁ କି କିଛି କରନ୍ତୁ। ସବୁ ସମୟରେ ଗୋଟେ ତାରିଖ ଦେଉଛନ୍ତି, କିନ୍ତୁ କିଛି କେଉଁଠି କରୁନାହାନ୍ତି। ଏବେ ଯେଉଁ ଲାଷ୍ଟ ମାର୍ଚ୍ଚ ମାସ କହିଥିଲେ କି ମାର୍ଚ୍ଚ ମାସ ସୁଦ୍ଧା ଆମେ ସବୁ କିଛି କରିବୁ, ମାର୍ଚ୍ଚ ମାସ ସରିଗଲା କିନ୍ତୁ କିଛି ହେଲାନି। ତାପରେ ଯେଉଁମାନଙ୍କ ବିରୁଦ୍ଧରେ ଆମେ କାମ କରୁଛୁ କି ଯେଉଁ ବିରୁଦ୍ଧରେ ଆମେ ସ୍ୱରୋତ୍ତରଣ କରୁଛୁ କି ଚୁଙ୍ଗୁଡ଼ି ଘେର ଏଠି ଉଠାଉ ବୋଲି, କିନ୍ତୁ ନୂଆ ଚୁଙ୍ଗୁଡ଼ି ଘେର ଖୋଳା ହେବା ଆରମ୍ଭ ହେଲାଣି। ତାପରେ ଆଉ ଯେତେବେଳେ ଧୈର୍ଯ୍ୟହରା ହେଇକି ଲାଷ୍ଟକୁ ଆମେ ଶେଷ ନିଷ୍ପତ୍ତି ନେଲୁ କି ଆମରଣ ଅନଶନରେ ବସିବୁ, ଯେପର୍ଯ୍ୟନ୍ତ ସେ ଚୁଙ୍ଗୁଡ଼ି ଘେର ନ ଉଠିଛି ଆଇଦର ଆମର ଯାହା କ୍ଷୟକ୍ଷତି ହେବ ଆମେ ଦେଖିବୁ। ଲିଖିତ ଅଭିଯୋଗ ଦିଆଯାଇଛି, ଥରେ ନୁହଁ 2-2 ଥର ଦିଆଯାଇଛି। ପ୍ରଶାସନ ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଯେଉଁ ତହସିଲଦାର ଏଠିକି ଆସିଥିଲେ ପୁଣି ତାଙ୍କର ସେଇ ନୂଆ କଥା ନୂଆ ଡେଟ୍ ଦେବାକୁ ଚାହୁଁଥିଲେ, ତ 5 ଥର ଡେଟ୍ ଦେଲା ପରେ ପୁଣି 6 ଥର ଡେଟ୍ ଦେବାକୁ ତାଙ୍କର ବି ଇଏ ହେଉନାହିଁ। ଆମକୁ ଇଚ୍ ଆଣ୍ଡ ଏଭ୍ରି ଟାଇମ୍ କହୁଛନ୍ତି କି ଚାଲନ୍ତୁ ଏଇ ଆସନ୍ତା ଡେଟ୍ରେ ହେଇଯିବ, ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ବାବା ଚନ୍ଦନ ଘର ହାସେ ପଞ୍ଚାୟତ ଧାରଣା 2 ପୋଖରୀରୁ 200 ପୋଖରୀ ଏବେ ହେଲା, ସେ ପୋଖରୀର ପାଣି ଯେଉଁଠି ପହଞ୍ଚିଲା ଗୋରୁ ଗାଈ ଚିଳି ପାଳିତ ଜୀବ ବି ନଷ୍ଟ ହେଲେ, ଚାଷବାସ ଧାନ ଶାଗ ଚାଷ ମୁଗ ବିରି ଯାହା ଯାହା ଚାଷ ହେଲା କ୍ଷତି ହେଲା କେତେ ହେଲା। ଏ ଯେଉଁ ଚୁଙ୍ଗୁଡ଼ି ଘେରରେ ଯେଉଁ ନିକାଶନ କଲେ ଯେଉଁ କେମିକାଲ ପାଣି, ସେଇ ପାଣି ପାଇଁ କ୍ଷତି ହେଲା। ଅଭିଯୋଗ ବୋଲି ସେ କଥା ତହସିଲଦାର ମହୋଦୟଙ୍କୁ ପଚାରିଲେ ସେ କହିବେ ଆମକୁ ଡେଟ୍ ଏଇଟା ଏଇ ଡେଟ୍ରେ ମୁଁ ଯାଇ ପହଞ୍ଚିବି। ଇନକ୍ୱାରୀ କଲେ ନିଜେ ତହସିଲଦାର ମହୋଦୟ ଯାଇକି 2-2 ଥର ଇନକ୍ୱାରୀ କରିଛନ୍ତି, କଲା ପରେ ଯେ ମାର୍ଚ୍ଚ ମାସ ଯିବ ଏପ୍ରିଲ ମାସ ଆରମ୍ଭରେ ମୁଁ ନିଶ୍ଚିତରେ ଏହାକୁ ଭାଙ୍ଗିବି। ନୋଟିସ୍ କଲାପରେ ମଧ୍ୟ ସେମାନେ ଏବେ ଚାଷ ଉପରେ ନୂଆ ପୋଖରୀର ଚୂନ ପାଣି ପୁରେଇବା ଚିଙ୍ଗୁଡ଼ି ପକାଇବା ସମସ୍ତ କରୁଛନ୍ତି, କାହିଁକି କରୁଛନ୍ତି? ଚୁଙ୍ଗୁଡ଼ି ମାଫିଆଙ୍କ ସହିତ କ'ଣ ଆଙ୍କର ସମ୍ପୃକ୍ତ ରହିଛି କିମ୍ବା କେଉଁ ମଜବୁରୀରେ ପଡ଼ିକି ଏହା କରୁନାହାନ୍ତି କିଛି ତା'ର ବ୍ୟବସ୍ଥା, ପୁଣି ଆମେ ନିଷ୍ପତ୍ତି ନେଲୁ ଆସି ଆମର ଅନୁସରଣ କରିବୁ। କେବଳ ଚୁଙ୍ଗୁଡ଼ି ଘେର ନ ଉଠିଲେ ଆମ ଦେଶର ସମସ୍ତ ନଷ୍ଟ ହୋଇଯିବ। ପରେ ଜଏଣ୍ଟ ଇନକ୍ୱାରୀ ହେଇଛି ଫିସରୀ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ ଆଉ ଯେଉଁଗୁଡ଼ା ଇଲିଗାଲ ହେବା ଅଛି ତ ବାହାରିଛି ତାକୁ ଆମେ ସେଇ ଲ୍ୟାଣ୍ଡ ଓନରକୁ ନୋଟିସ୍ ହେଇଛି, ଫାର୍ଷ୍ଟ ନୋଟିସ୍ ହେଇଛି, ସେକେଣ୍ଡ ନୋଟିସ୍ ଯାଇଛି। ତାଙ୍କର ସେକେଣ୍ଡ ନୋଟିସ୍ର ସମୟସୀମା ସରିଯାଉଛି ଏଇ ମାସ 29 ତାରିଖ, ତାପରେ ଥାର୍ଡ଼ ନୋଟିସ୍ ଦେଇ ଆମେ ଭାଙ୍ଗିବୁ। ଆଉ ଗୋଟେ କଥା ହେଉଛି ଚିଙ୍ଗୁଡ଼ି ମାଫିଆଙ୍କ ସହିତ ପ୍ରଶାସନ ମିଶିଛି ବୋଲି ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ କହିବେ? ମୋର ତ କିଛି ସେମିତି କିଛି ମୁଁ ଜାଣିପାରୁନି, କିଛି ଶୁଣିଥିବାର ମୁଁ ଅନୁଭବ ହିଁ କରିପାରୁନି। ମୋର ଲାଷ୍ଟ ଦେବି 29 ତାରିଖ ପରେ ଆଉ ଗୋଟେ ନୋଟିସ୍ ହେବ, ସର୍ଟ ନୋଟିସ୍, ତାପରେ ମୁଁ ଉଚିତ କରିବି।